ନମସ୍କାର, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ନବରାତ୍ରି ଆରମ୍ଭ ପୂର୍ବରୁ ମାତାରାନୀଙ୍କ ପ୍ରିୟ ଗଛକୁ ଘରକୁ ଆଣନ୍ତୁ। ମାତାରାନୀ ତୁମ ଜୀବନରେ ଖୁସି ଆଣିବେ ଏବଂ ତୁମକୁ ଆଶୀର୍ବାଦ ଦେବେ। ଆସନ୍ତୁ ଜାଣିବା ସେହି ଗଛ ଗୁଡ଼ିକ କ'ଣ କ'ଣ। ନବରାତ୍ରି ଆରମ୍ଭ ହେବାକୁ ମାତ୍ର ଅଳ୍ପ ଦିନ ବାକି ଅଛି। ନବରାତ୍ରି ଲାଗି ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ନବରାତ୍ରି ଆରମ୍ଭ ପୂର୍ବରୁ ଆପଣ ମାତାରାନୀଙ୍କ ପ୍ରିୟ ଗଛକୁ ମଧ୍ୟ ନିଜ ଘରକୁ ଆଣିପାରିବେ। ସେହି ଗଛକୁ ମାତାରାନୀଙ୍କ ପୂଜାରେ ବ୍ୟବହାର କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ପର୍ବ ଦୁର୍ଗା ପୂଜା ବା ନବରାତ୍ରି। ଏହା ଅକ୍ଟୋବର 3ରୁ ଆରମ୍ଭ ହେବାକୁ ଯାଉଛି। ନବରାତ୍ରି ପବିତ୍ର ପର୍ବ 3 ଅକ୍ଟୋବରରୁ 12 ଅକ୍ଟୋବର ପର୍ଯ୍ୟନ୍ତ ପାଳନ କରାଯିବ। ଏହି ଅବଧିରେ ମାତାରାନୀଙ୍କ 9ଟି ଭିନ୍ନ ରୂପ 9 ଦିନ ପୂଜା କରାଯାଏ। କିଛି ଲୋକ ନବରାତ୍ରିର 9 ଦିନ ଉପବାସ ପାଳନ କରନ୍ତି ଏବଂ ମାତାଦେବୀଙ୍କୁ ଖୁସି କରିବା ପାଇଁ ବିଭିନ୍ନ ପ୍ରକାରର ପୂଜା ଅର୍ଚ୍ଚନା କରନ୍ତି। ଏପରି ପରିସ୍ଥିତିରେ ଯଦି ମାତାରାନୀଙ୍କ ପ୍ରିୟ ଜିନିଷ ଏହି ପୂଜାରେ ଅନ୍ତର୍ଭୁକ୍ତ ହୁଏ, ତେବେ ମାତାରାନୀ ବହୁତ ଖୁସି ହୁଅନ୍ତି। ଏଥିମଧ୍ୟରେ ଏପରି କିଛି ଗଛ ଏବଂ ଫୁଲ ଅନ୍ତର୍ଭୁକ୍ତ, ଯାହାକି ପୂଜା ସମୟରେ ମାତାରାନୀଙ୍କୁ ଅର୍ପଣ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣ ମଧ୍ୟ ମାତାରାନୀଙ୍କୁ ସନ୍ତୁଷ୍ଟ କରିବାକୁ ଚାହାଁନ୍ତି, ତେବେ ଏହି ନବରାତ୍ରି ଆରମ୍ଭ ପୂର୍ବରୁ ଆପଣ ମାତାରାନୀଙ୍କ ପୂଜା ପାଇଁ ଏହି ଗଛଗୁଡ଼ିକୁ ନିଜ ଘରେ ଲଗାଇ ପାରିବେ। ହରସିଙ୍ଗାର ଗଛ। ହରସିଙ୍ଗାର ଗଛକୁ ପାରିଜାତ ଗଛ ମଧ୍ୟ କୁହାଯାଏ। ଏହି ଗଛ ସୁନ୍ଦର ଧଳା ଏବଂ କମଳା ଫୁଲ ଉତ୍ପାଦନ କରେ, ଯାହାର ସୁଗନ୍ଧିତ ସୁଗନ୍ଧ ଅଛି। ଧାର୍ମିକ ଦୃଷ୍ଟିକୋଣରୁ ଏହି ଗଛକୁ ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଗଛ ଲଗାଇବା ଦ୍ୱାରା ଘରେ ସୁଖ ଓ ସମୃଦ୍ଧତା ଆସିଥାଏ। ନବରାତ୍ରି ସମୟରେ ମାତାରାନୀଙ୍କୁ ପୂଜା କରୁଥିବା ବେଳେ ତାଙ୍କୁ ହରସିଙ୍ଗାର ଫୁଲ ଏବଂ ଫୁଲମାଳ ଅର୍ପଣ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏଭଳି ପରିସ୍ଥିତିରେ ମାତାରାନୀଙ୍କ ପୂଜାପାଠ ପାଇଁ ଏହି ନବରାତ୍ରି ପୂର୍ବରୁ ଘରେ ହରସିଙ୍ଗାର ଗଛ ଲଗାଇବା ଶୁଭ ହେବ। ଶଙ୍ଖପୁଷ୍ପୀ ଫୁଲ ଗଛ। ନବରାତ୍ରି ସମୟରେ ଶଙ୍ଖପୁଷ୍ପୀ ଲଗାଇବା ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହି ଗଛରୁ ଉତ୍ପନ୍ନ ସକାରାତ୍ମକ ଶକ୍ତି ସମଗ୍ର ଘରକୁ ନକାରାତ୍ମକତାକୁ ଦୂର କରିଥାଏ। ଏହି ଗଛ ସୁନ୍ଦର ଧଳା ଏବଂ ବାଇଗଣୀ ଫୁଲ ଧାରଣ କରିଥାଏ, ଯାହାକି ନବରାତ୍ରି ପୂଜା ସମୟରେ ମାତାରାନୀଙ୍କ ପାଦରେ ଅର୍ପଣ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ତୁଳସୀ ଗଛ। ତୁଳସୀ ଗଛ ହିନ୍ଦୁ ଧର୍ମରେ ସମ୍ମାନିତ ବୋଲି ବିବେଚନା କରାଯାଏ। ଯଦିଓ ଏହି ଗଛ ପ୍ରାୟ ପ୍ରତ୍ୟେକଙ୍କ ଘରେ ମିଳିଥାଏ, କିନ୍ତୁ ଯଦି ଆପଣଙ୍କ ଘରେ ଏପର୍ଯ୍ୟନ୍ତ ତୁଳସୀ ଗଛ ନାହିଁ, ତେବେ ନିଶ୍ଚିତ ଭାବରେ ଏହାକୁ ନବରାତ୍ରି ଆରମ୍ଭ ଆଗରୁ ଘରକୁ ଆଣନ୍ତୁ। ପୂଜା ସମୟରେ ତୁଳସୀ ପତ୍ର ମଧ୍ୟ ବ୍ୟବହୃତ ହୁଏ। କେବଳ ଧାର୍ମିକ ନୁହେଁ, ତୁଳସୀ ଗଛ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। କଦଳୀ ଗଛ। ଘରେ ଶୁଭ ଫଳ ପାଇଁ ଘରେ ଏକ କଦଳୀ ଗଛ ଲଗାଯିବା ଆବଶ୍ୟକ। ଘରେ ଏହି ଗଛ ଲଗାଇବା ଦ୍ୱାରା ସୁଖ ଏବଂ ସମୃଦ୍ଧି ଆସେ। କୁହାଯାଏ ଯେ ଏହି ଗଛ ଶ୍ରୀ ହରିଙ୍କର ପ୍ରିୟ ହୋଇଥିବାରୁ ମାତାରାନୀ ମଧ୍ୟ ଏହାକୁ ବହୁତ ପସନ୍ଦ କରନ୍ତି। ଏପରି ପରିସ୍ଥିତିରେ ଆପଣ ନବରାତ୍ରି ସମୟରେ ମଧ୍ୟ ଏହି ଗଛକୁ ପୂଜା କରିପାରିବେ। ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ତେଣୁ ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଯଦି ଆପଣ ନିଜ ଘରେ ଏକ କଦଳୀ ଗଛ ଲଗାନ୍ତି, ତେବେ ଏହା ଭଲ ହେବ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। Thanks for watching.